ପାଟଣା ଯୁବ ପରିଷଦ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଶଙ୍ଖ ଜିଲ୍ଲାଙ୍କ ମିଳିତ ଆନୁକୂଲ୍ୟରେ ଏକ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଶଙ୍ଖ ଜିଲ୍ଲାସ୍ଥ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଯୁବ ପରିଷଦର ସଭାପତି ପ୍ରଶାନ୍ତ କୁମାର ସାହୁ ଏବଂ ଡାକ୍ତର ଶୁଭ୍ରାଂଶୁ ଶେଖର ମହାନ୍ତିଙ୍କ ନେତୃତ୍ୱରେ କରାଯାଇଥିଲା। ସ୍ୱଚ୍ଛତା ହିଁ ସେବା ଓ ପରିବେଶ ସ୍ୱଚ୍ଛ ରହିଲେ ଜନଜୀବନ ସୁସ୍ଥ ରହିବ। ଶଙ୍ଖ ଜିଲ୍ଲାର ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରର ଚତୁର୍ପାର୍ଶ୍ୱ ବହୁତ ଦିନ ହେଲା ଅଳିଆ ଆବର୍ଜନାପୂର୍ଣ୍ଣ ହୋଇ ପଡ଼ିଥିଲା। ସ୍ୱାସ୍ଥ୍ୟ କେନ୍ଦ୍ରର ସମ୍ମୁଖରେ ବହୁତ ଔଷଧ ଦୋକାନ, ଜଳଖିଆ ଦୋକାନ, ସେଲୁନ, ପାନ ଦୋକାନ ଏବଂ ତେଜରାତି ଦୋକାନ ମଧ୍ୟ ରହିଛି। ପ୍ରତିଦିନ ଉକ୍ତ ଦୋକାନଗୁଡ଼ିକରୁ ବାହାରୁଥିବା ବର୍ଜ୍ୟବସ୍ତୁ ସମ୍ପୂର୍ଣ୍ଣ ରୂପେ ନିଷ୍କାସନ ହୋଇ ନପାରି ମେଡିକାଲ ସମ୍ମୁଖରେ ପଡ଼ି ରହିଥିଲା। ଆଜି ଠାକୁରପାଟଣା ଯୁବ ପରିଷଦ ଏବଂ ମେଡିକାଲ କର୍ମୀଙ୍କ ତରଫରୁ ପ୍ରାତଃକାଳରେ ପଡ଼ି ରହିଥିବା ଆବର୍ଜନାକୁ ସଫା କରାଯିବା ସହିତ ମେଡିକାଲ ସମ୍ମୁଖ ଭାଗରେ ଥିବା ଅନାବନା ଗଛକୁ ସଫା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଠାକୁରପାଟଣା ଯୁବ ପରିଷଦର ଉପଦେଷ୍ଟା କର୍ମୀ ଅଶୋକ ବେହେରା, ସଭ୍ୟ ନନ୍ଦନଦୀପ୍ତ ବେହେରା, ହେଲ୍ଥ ୱାର୍କର ସ୍ୱର୍ଣ୍ଣଲତା ନାୟକ, ଗଗନୀ ସାହୁ, COVID-19 ହେଲ୍ଥ ୱାର୍କର ସ୍ୱାଗତ ଲେଙ୍କା, ସୁବାସ ମୁଖୀ ପ୍ରମୁଖ ସହଯୋଗ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।